ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆଜିର ଖବରରେ ଆପଣମାନେ ଦେଖିପାରିବେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ନଜର ପକାଇନେବା ହେଡଲାଇନ୍ସ ଉପରେ। ଥମୁନି ଚୀନ ଚାଲବାଜି। ପୁଣି କଥା ଦେଇ ଧୋକା ଦେବାକୁ ଚେଷ୍ଟା କରୁଛି ଡ୍ରାଗନ। ସୀମାରେ ମୁତୟନ କଲା 1000 ସୈନ୍ୟ। ସେପଟେ ଭାରତ ବି ପ୍ରସ୍ତୁତ। ଯୁକ୍ତ ଦୁଇ ନାମଲେଖା ପାଇଁ ଦିନେ ଦୁଇ ଦିନରେ ପ୍ରକାଶ ପାଇବ ବିଜ୍ଞପ୍ତି। କରୋନାରେ ଶିକ୍ଷାଦାନ ବାଧାପ୍ରାପ୍ତ ନ ହେବା ପାଇଁ ଶିକ୍ଷକଙ୍କୁ ଦିଆଯିବ ଅନଲାଇନ ଶିକ୍ଷା ତାଲିମ। ଏନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଇଦ୍ ଉଲ୍ ଜୁହା ଅବସରରେ ଭଦ୍ରକ ଆସିଥିବା ବେଳେ ପ୍ରାଣ ହରାଇଲେ ଡେପୁଟି ସୁବେଦାର। ଆଜି ସକାଳେ ଛାତିରେ ଯନ୍ତ୍ରଣା ହେବାରୁ ମେଡିକାଲରେ ଭର୍ତ୍ତି ହୋଇଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ। ଚିନି ଫ୍ୟାକ୍ଟ୍ରିରେ ଭୟଙ୍କର ବିସ୍ଫୋରଣ। ମହାରାଷ୍ଟ୍ର ନାଗପୁରରେ ଥିବା ଚିନିକଳ ବଏଲରରେ ବିସ୍ଫୋରଣ ଘଟି ଚାଲିଗଲା 5 ଜଣଙ୍କ ଜୀବନ। ବିସ୍ଫୋରଣ କାରଣ ଅସ୍ପଷ୍ଟ। ଗ୍ରାମାଞ୍ଚଳରେ ଫେଲ୍ ମାରିଛି ସରକାରଙ୍କ ଅନଲାଇନ ଶିକ୍ଷା ବ୍ୟବସ୍ଥା। ଟଙ୍କା ଅଭାବରୁ, ଫୋନ୍ ନଥିବାରୁ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। କିଏ ବିଲରେ କାମ କଲାଣି ତ ଆଉ କିଏ ରାକ୍ଷୀ ଦୋକାନ କରି ପରିବାରର ଗୁଜୁରାଣ ମେଣ୍ଟାଇଲାଣି। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ସଟ୍ଡାଉନ୍ ଏନେଇ ସବୁ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିଛି। ସେଥିପାଇଁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ କିପରି ବାଧା ସୃଷ୍ଟି ନ ହେବ, ସେଥିପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ପିଲାମାନଙ୍କୁ ପାଠ ପଢ଼ିବା ପାଇଁ କରାଯାଇଛି ଅନଲାଇନ ଶିକ୍ଷା ବ୍ୟବସ୍ଥା, ଯେଉଁଥିରେ କି ଛାତ୍ରଛାତ୍ରୀମାନେ ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍ ଦ୍ୱାରା ପାଠ ପଢ଼ିପାରିବେ। ତେବେ ଏହା କେତେ ସଫଳ ହୋଇଛି, ଆସନ୍ତୁ ଦେଖିବା ଧରାକୋଟ ବ୍ଲକରେ। ତେବେ ଏହି ବ୍ଲକର ଅନେକ ଗୁଡ଼ିଏ ଗ୍ରାମରେ ଦ୍ୱିତୀୟ ଶ୍ରେଣୀରେ ପଢୁଥିବା ଛାତ୍ରୀ ତା ମା ସହିତ ବିଲରେ ଧାନ ରୋଉଥିବା ବେଳେ ଅନ୍ୟ କେଉଁଠାରେ ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ଛାତ୍ର ଏହି ଶିକ୍ଷା ବ୍ୟବସ୍ଥାରେ ନିଜକୁ ସାମିଲ କରିନପାରି ଗାଈ ଜଗୁଛି। ପୁଣି କେଉଁଠାରେ ପରିବାରର ଗୁଜୁରାଣ ମେଣ୍ଟାଇବାକୁ କୁନି ପିଲାଟିଏ ରାକ୍ଷୀ ବିକ୍ରି କରୁଛି। ଏହାପରେ ଆମେ କିଛି ପଢୁଥିବା ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ନେଇଥିଲୁ। ସେମାନେ କିଭଳି ଅନଲାଇନ ଶିକ୍ଷା ବ୍ୟବସ୍ଥାରେ ନିଜକୁ ଜଡ଼ିତ ରଖିଛନ୍ତି, ଶୁଣନ୍ତୁ କ'ଣ କହୁଛନ୍ତି ସେମାନେ। ନାଇଁ, ଆମ ଅନଲାଇନରେ ପଢିବାରେ ପଢି ପାରିଲା ପରି ଆମର ମୋବାଇଲ ନାହିଁ। ଟିଭି ଅଛି କି? ନାଇଁ। ଆଚ୍ଛା, ଏବେ ଆଉ 10ମ କ୍ଲାସର ପାଠ କେମିତି ପଢୁଛ? ବହିରୁ ପଢୁଛି। ବହିରୁ ହେଲେ ଭଲ ବୁଝା ପଡୁନି। କଣ ମୋବାଇଲ ନାହିଁ, ପଢି ହଉନି କିଛି। ବହି ଦେଖିକି ପଢା ହଉଛି, ବୁଝା ପଡୁନି। ଯୋଉ ଅନଲାଇନରେ ପଢିବା ପାଇଁ ମୋବାଇଲ ଦରକାର, ଆମ ଘରେ ସେ ମୋବାଇଲ ନାହିଁ ବହୁତ। ତେବେ ପିଲାମାନେ ଏହି ଅନଲାଇନ ଶିକ୍ଷା ବ୍ୟବସ୍ଥାରେ ନିଜକୁ ଜଡ଼ିତ କରିବାକୁ ହେଲେ ଅତି କମ୍ରେ ସେମାନଙ୍କ ଘରେ ଏକ ସ୍ମାର୍ଟଫୋନ୍ ସହ ଇଣ୍ଟରନେଟ୍ର ଆବଶ୍ୟକତା ରହିଛି। କିନ୍ତୁ ପ୍ରାୟ ଘରେ ସ୍ମାର୍ଟଫୋନ୍ ନାହିଁ। ଯଦିଓ କେତେକଙ୍କ ପାଖରେ ସ୍ମାର୍ଟଫୋନ୍ ରହିଛି, ସେଠାରେ ଠିକ୍ରେ ଇଣ୍ଟରନେଟ୍ ରହୁନାହିଁ। ପୁଣି ଏହି ଲକଡାଉନ୍ ଯୋଗୁଁ ଜୀବିକା ହରାଇଥିବା କେତେକ ପରିବାର ଏବେ ଇଣ୍ଟରନେଟ୍ର ରିଚାର୍ଜ କରିପାରୁନାହାନ୍ତି। ଅନ୍ୟ କେତେକଙ୍କ ଘରେ ଫୋନ୍ ତ ରହିଛି, କିନ୍ତୁ ସେଥିରେ ଏହି ଅନଲାଇନ ଶିକ୍ଷା ସମ୍ଭବ ହେଉନାହିଁ। ତେବେ ସରକାରଙ୍କ ଏହି ଅନଲାଇନ ବ୍ୟବସ୍ଥାକୁ ସଫଳ କରିବା ପାଇଁ ଧରାକୋଟ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଦ୍ୱାରା ମଧ୍ୟ କରାଯାଇଛି ବିଭିନ୍ନ ବ୍ୟବସ୍ଥା। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବିଇଓ ଏବଂ ଏବିଇଓ। ମାନେ କେତେ ଜାଗାରେ ପିଲାମାନେ ମୋବାଇଲ ଯଦିଓ ଅଛି, ନେଟୱାର୍କ ପ୍ରୋବ୍ଲେମ୍ ରହୁଛି। ଆଉ କାର୍ଯ୍ୟକ୍ରମ ମାନେ ଗଭର୍ଣ୍ଣମେଣ୍ଟ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସେ ମଧ୍ୟ ବି ଆମର ପିଲାମାନେ, ଡିଡିଓମାନେ ବି ଦେଖୁଛନ୍ତି ସବୁ ଏଗୁଡ଼ାକ। ଆମର ଯେଉଁ ଟିଚିଂ ପ୍ରୋଗ୍ରାମ ସବୁ ଆସୁଛି, ସେ ପ୍ରୋଗ୍ରାମ ମଧ୍ୟ ଦେଖୁଛନ୍ତି। ହେଲେ ଏଇ ଆମର ମୋବାଇଲର ଟିକେ ନେଟୱାର୍କ ପ୍ରୋବ୍ଲେମ୍ ବା ସମସ୍ତଙ୍କ ପାଖରେ ମୋବାଇଲ ପହଞ୍ଚି ପାରିନି। ତେଣୁ ପିଲାମାନେ ଏକଜୁଟ ହେଇକିରି ଗୋଟେ ଜାଗାରେ ମାନେ ବୁଝିବା ବା ଯାଇକିରି ଏଇ ସମସ୍ୟା ଟିକେ ରହୁଛି, ନହେଲେ ଅନ୍ୟ କିଛି ସମସ୍ୟା ନାହିଁ। ନିଶ୍ଚିତ ରୂପେ ସରକାରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ସଫଳ ହେବା ପାଇଁ ଚେଷ୍ଟା ଚାଲିଛି। କିଛିକାଂଶରେ ବି ଯେଉଁଠି ମୋବାଇଲ ନାହିଁ, ମୋବାଇଲର ବ୍ୟବସ୍ଥା ନାହିଁ, ଯେଉଁଠି ନେଟୱାର୍କର ବ୍ୟବସ୍ଥା ନାହିଁ, ସେଠି ଅଲ୍ଟରନେଟ୍ ମଧ୍ୟ ଆମେ ସିଆର୍ସିସି ଆଉ ହେଡ଼ମାଷ୍ଟରମାନଙ୍କୁ ନେଇକରି ଗୋଟେ ଗ୍ରୁପ୍ ତିଆରି ହେଇଛି। ସେଠି ଆମେ ୱିଥାଉଟ୍ ଖାଲି ଯେହେତୁ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ ଯେମିତି ସ୍କୁଲରେ କାର୍ଯ୍ୟକ୍ରମ ହେଉଥିଲା, ସେଗୁଡ଼ାକ ଆମେ କରେସ୍ପଣ୍ଡେନ୍ସ ନ କରିକିରି ଆମେ ଡାଇରେକ୍ଟ ପିଲାଙ୍କ ପାଖରେ ବି ପହଞ୍ଚି ପାରୁଛୁ ଏବଂ ସେଗୁଡ଼ାକ ବି ତଦାରଖ କରାଯାଉଛି। ତେବେ ଆମେ ଶିକ୍ଷା ବ୍ୟବସ୍ଥାର ସଫଳ ବିଷୟରେ ଜାଣିବା ପାଇଁ ମଧ୍ୟ କେତେକ ବିଦ୍ୟାଳୟର ଶିକ୍ଷକଙ୍କ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସେମାନେ ପ୍ରତ୍ୟେକ ପିଲାଙ୍କ ଅଭିଭାବକ ସହ ଯୋଗାଯୋଗ କରି ପିଲାମାନଙ୍କୁ ଏଥିରେ ସଂଯୋଗ କରିବା ପାଇଁ ଅହରହ ଉଦ୍ୟମ କରୁଛନ୍ତି। କିନ୍ତୁ ସେଥିରେ ମଧ୍ୟ କ'ଣ ସମସ୍ୟା ରହିଛି, ଶୁଣନ୍ତୁ। ଆମ ସ୍କୁଲରେ ମିନିମମ୍ ଯାହାକି ନାଇନ୍ଥ କ୍ଲାସ୍ର 45 ପିଲା ଅଛନ୍ତି, ସେଥିରୁ ମାତ୍ର 7 ଜଣ ସହିତ ଆମେ ଯେଉଁଟାକି ଯୋଡ଼ି ହେଇପାରିଛୁ। ଅନ୍ୟ ପିଲାମାନଙ୍କ ସହିତ ଆମେ ଯୋଡ଼ି ହେଇପାରିନୁ। କାହିଁକି ନା ଗ୍ରାମ ଗହଳିର ଗ୍ରାମାଞ୍ଚଳର ପିଲାମାନଙ୍କ ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲର ବ୍ୟବସ୍ଥା ନାହିଁ। କାହିଁକି ନା ବାପା ମାଆଙ୍କ ପାଖରେ ସ୍ୱଳ୍ପ ଆୟ। ସେଇ ସ୍ୱଳ୍ପ ଆୟ ଭିତରେ ପିଲାମାନଙ୍କୁ ଏହି ଆଣ୍ଡ୍ରଏଡ୍ ମୋବାଇଲ ଯୋଗାଇବା ସମ୍ଭବପର ହେଇପାରୁନି। ଏମିତି କିଛି ପିଲା ଅଛନ୍ତି, ଯେଉଁମାନଙ୍କର ଯେଉଁଟାକି ମୋବାଇଲରେ ରିଚାର୍ଜ କରିବା ପାଇଁ ମଧ୍ୟ ସେମାନଙ୍କ ପାଖରେ ସକ୍ଷମ ନାହିଁ। ବର୍ତ୍ତମାନ ପିଲାମାନଙ୍କ ପାଖରେ ଯାହା ମୁଁ ଅନୁମାନ କରୁଛି, 10ରୁ 15-20% ପିଲା ଏକା ଏହାର ଉପକୃତ ହେଇପାରୁଥିବେ। ପ୍ରାୟ 80% ପିଲା ଏହାର ଉପକୃତ ହେଇପାରୁନାହାନ୍ତି। ଏହାର ଆଉ ରାସ୍ତା ବି କ'ଣ କିଛି ଆଉ ଆମେ ବୁଝିପାରୁନୁ, କାରଣ ଏ ପାଣ୍ଡାମିକ୍ ସିଚୁଏସନ୍, ପିଲାମାନଙ୍କୁ ତ ପାଖକୁ ଯାଇପାରେନି କି ପିଲାମାନଙ୍କ ପାଖକୁ ଡାକିପାରିବେନି। ଆଉ ସରକାରଙ୍କ ତରଫରୁ ଆଉ କ'ଣ ବ୍ୟବସ୍ଥା ହେଇଥିଲା, ଆଉ ଟିକେ ସୁବିଧା ହେଇଥାନ୍ତା। ତେବେ ଯେଉଁମାନେ ଅନଲାଇନ ଶିକ୍ଷାରେ ନିଜକୁ ସାମିଲ କରିପାରିନାହାନ୍ତି, ସେମାନେ ଶିକ୍ଷା କ୍ଷେତ୍ରରେ ପଛରେ ପଡ଼ିଯିବେନି ତ? ତେବେ ଖାଲି ଦେଖିବାକୁ ବାକି ରହିଲା, ଏହି ଅନଲାଇନ ଶିକ୍ଷାରୁ ବଞ୍ଚିତ ହେଉଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଆଗକୁ କ'ଣ ହେଉଛି। ଧରାକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।